ବହୁତ ଭଲ ସବୁବେଳେ ଠାକୁର ଘରେ ଥିଲେ ବି ଦେଖା ଦିଅନ୍ ସବୁବେଳେ ସ୍ୱପ୍ନରେ ଦେଖା ଦିଅନ୍ ସବୁ କାମ ସମ୍ପୂର୍ଣ୍ଣ ହେଉଛି ତା କର୍ମିଲେ ସବୁ ବହୁତ ଭଲ ଲାଗୁଛି ମୋର ସବୁବେଳେ ଠାକୁର ସବୁବେଳେ ଇଏ କରୁଥାଏ ତାଙ୍କର ଆଶୀର୍ବାଦରେ ମୋର ଛୁଆ ପିଲା ସବୁ ଠାକୁର ସବୁବେଳେ ହାତ ବଢ଼େଇଲେ ଦେଉଛନ୍ ନା ମୁଁ ଖୁସିରେ ବହୁତ ଖୁସି ମୁଁ ସ୍ୱାମୀଙ୍କ ସାଙ୍ଗରେ ଆସିଛି ଛୁଆ ମାନେ ଖୁସିରେ ପଠେଇ ଦେଇଛନ୍ ସ୍ୱପ୍ନରେ ବହୁତ ଦୁଃଖ ଥିଲାବେଳେ ଠାକୁର ସେ କାନ୍ଥ ବାଡ଼ରେ ସବୁବେଳେ ଦେଖା ହେଲେନି କହିନି ତୁମେ ଦିନେ ସ୍ୱପ୍ନରେ କହିନି କିଛି ତୁମେ ଚିନ୍ତା କରନି ଖାଲି ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ ବୋଲ ଜୟ ଜଗନ୍ନାଥ ସେତିକି କହି ସବୁବେଳେ ମୁଁ ଅନୁଭବ ଆପଣ ଯେମିତି ସ୍ୱପ୍ନ ଏମିତି ବିଶ୍ୱାସକୁ ମାନେ ସେଇଟା ମୁଁ ଦିନେ ଏମିତି ଶୋଇଥିଲି ଛୁଆ ଧରିକରି ଭୂଇଁରେ ସେଇ ଠାକୁର କାନ୍ଥ ବାଡ଼ରେ କହିଲେ ତୁମେ କେନି ଚିନ୍ତା କରୁଛ ଖାଲି ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ସେତିକିନି କୁହ ସେତିକି ସବୁଦିନ ସନ୍ଧ୍ୟାରେ ସେତିକିନି ଡାକ ନିଜେ ସିଏ କହିଲେ କି କେମିତି ସେମିତି ସ୍ୱପ୍ନରେ ଦେଖିଲି ତ ଅନେକ ସହିତ ଢାଳୁଙ୍କ ସହିତ ଇଏ ଘଟଣା ଘଟିଥାଏ ଏବଂ କେଉଁଠି ନା କେଉଁଠି ସେ ଆନନ୍ଦ ସେ ଭାବ ଏବଂ ଖୁସି ବି ଏଠି ଦୁଃଖରେ ବି କାନ୍ଦେ ଯେତେବେଳେ ଦୁଃଖ ନେଇକି ଆସିଥାଏ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁକି ଆଉ ମହାପ୍ରଭୁଙ୍କ ପାଖକୁ ଯିବା ପୂର୍ବରୁ ଅନେକ ଦୁଃଖ ଅନେକ କଷ୍ଟରେ ଅନେକ ଯନ୍ତ୍ରଣାରେ ଯେହେତୁ ମହାପ୍ରଭୁଙ୍କ ପାଖେ ଜଡ଼େଇବ ସେ କାନ୍ଦିଥାଏ ଏବଂ ଯେଉଁମାନେ ଖୁସି ଥାଆନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁକି ସୁଯୋଗ ମିଳିଯାଇଥାଏ ସେ ଖୁସିରେ ବିଭୋର ହୋଇକି ସେ ଖୁସିରେ ଆନନ୍ଦିତ ହୋଇକି ସେ ବି ମଧ୍ୟ ସେଠି ମଧ୍ୟ ଆଖିରୁ ଲୁହ ଝରିଥାଏ ତେଣୁ ଏଠି ଖୁସିରେ ବି ଲୁହ ଝରେ ଏଠି ଦୁଃଖରେ ବି ଲୁହ ଝରେ ଏବଂ ସେ ଅନୁଭୂତି ଯେତେବେଳେ କ୍ୟାମେରା ଆଗରେ ଭାବ ଛଳ ଛଳ ହୋଇ ଭକ୍ତମାନେ ବଖାଣିଥାନ୍ତି ଆପଣ ତ ପ୍ରତ୍ୟେକ ଦିନ ଅନୁଭବ କରୁଛନ୍ତି ତାକୁ ସେ ଆପଣଙ୍କ ଜୀବନର ଘଟଣା ହୋଇପାରେ ମୋ ଜୀବନର ବି ଘଟଣା ହୋଇପାରେ ଏବଂ ମହାପ୍ରଭୁ ସମସ୍ତଙ୍କ ପାଖରେ ଛିଡ଼ା ହୋଇଥାନ୍ତି ଏ ବିଶ୍ୱାସ ଥାଏ ଆଜ୍ଞା କେଉଁଠୁ ଆସିଥିଲେ ନବରଙ୍ଗପୁର ମହାପ୍ରଭୁଙ୍କ ଦର୍ଶନ କରିବେ କ'ଣ ସେ ଅନୁଭୂତି ରହିଛି କ'ଣ ସେ ଖୁସି ରହିଛି ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସକାଳୁ ସକାଳୁ ଆସୁଛୁ ଆରି ଆମେ ତୀର୍ଥ ଯିବାକୁ ବାହାରିଥିଲୁ ସେ ଗଙ୍ଗା ଇଏ କାଶୀ ମଥୁରା ବୃନ୍ଦାବନ ଯାଇକି ଏବେ ଜଗନ୍ନାଥ ମନ୍ଦିରରେ ଆସୁଛୁ ଆମର ଓଡ଼ିଶାର ଜଗନ୍ନାଥ ମନ୍ଦିର କାଶୀ ମଥୁରା ବୃନ୍ଦାବନ ସବୁ ଜାଗାରେ ବୁଲିଲେ ଏଠି ଯେଉଁ ଆନନ୍ଦ ଇଏ କେମିତି ଏଠି ଜଗନ୍ନାଥ ମହାପ୍ରଭୁ ଆସୁଛୁ ଆରି ଭଲରେ ଥିବୁ ବୋଲିକରି ଆଜ୍ଞା ଆପଣ ବି ସେଇ ଜାଗାରୁ ଆସିଥିଲେ ସେଇ ସାଙ୍ଗରେ ଆସିଛୁ ଆଜ୍ଞା ସମସ୍ତେ ବୁଲିବାକୁ ଯାଇଥିଲୁ ସେଠାରେ ଆସିଥିଲୁ ଆମର ଶେଷ ଦର୍ଶନ ଏଇଟା ଧାମ ବୋଲି ପୁରୀ ଜଗନ୍ନାଥ ଠାକୁରଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁର ଆମ ଜଗନ୍ନାଥ ଧାମ ବୋଲିକରି ଚାରିଧାମରେ ସେ ଅନ୍ୟତମ ଅଛନ୍ତି ଆମର ପୁରୀ ଧାମର ସେଇଥିପାଇଁ ଚାରି ଜାଗାରେ ବୁଲିକରି ଆସିଲୁ ଆମେ ଜଗନ୍ନାଥ ଠାକୁରଙ୍କ ପାଖକୁ ଜଗନ୍ନାଥଙ୍କ ସହିତ କିଛି ସ୍ମୃତି ଅନୁଭୂତି ଅଛି କି ନାହିଁ ଆପଣଙ୍କର ମାନେ ଏମିତି କିଛି ଘଟିଥିବ ଯେଉଁ ଘଟଣା ଆପଣ ସବୁବେଳେ ମନେ ରଖିଥିବେ ହଁ ସାର୍ ସେଇଟା ମୋ ବହୁତ ଜଗନ୍ନାଥ ସହିତ ଆମେ ସ୍ମୃତି ମାନେ ବହୁତ ଭୋଗ କରିଛୁ ସାର୍ ଯାହା ସେ ଜଗନ୍ନାଥ ଠାକୁର ଆମକୁ ରକ୍ଷା କରି ଯେତିକି ଇଏରେ ସେତିକି ମୁଁ ତାଙ୍କର ସାଙ୍ଗେ ସ୍ମୃତି ମାନେ ତାଙ୍କ ସାଙ୍ଗରେ ଆମେ ସବୁବେଳେ ଅଛୁ ସାର୍ ଦର୍ଶନ କ'ଣ ଲାଗୁଛି କ'ଣ ଲାଗିଛି ଶ୍ରଦ୍ଧା ଲାଗିଛି ଭଲ ଲାଗିବ କେନି କେତେ ପୁରୀ ମନ୍ଦିର ଦୁଇ ଥର ହେଲା ଆସିଲୁ ଆର କେଇଛି କହିବିଟା ଭଲ ଲାଗେ।